ସେଦିନ ମୁଁ ହୀରାଖଣ୍ଡ ଏକ୍ସପ୍ରେସରେ କୋରାପୁଟରୁ ଭୁବନେଶ୍ୱରକୁ ଯାଉଥାଏ। ରାତି ପ୍ରାୟ 11ଟା ହେବ। ମୁଁ ମୋ ସିଟ୍ରେ ଶୋଇଥାଏ। ହଠାତ୍ ଦେଖିଲି ସାମ୍ନାରେ ଗୋଟେ ଝିଅ। ସିଟ୍ ବୋଧେ କନଫର୍ମ ହେଇନଥିଲା, ତେଣୁ ଅନ୍ୟ ଏକ ଯାତ୍ରୀଙ୍କ ପାଦ ପାଖରେ ମୁଣ୍ଡ ତଳକୁ କରି ବସିଛି। କାହିଁକି କେଜାଣି ହଠାତ୍ ମୁଁ ହାତ ଠାରି ସେ ଝିଅଟିକୁ ମୋ ପାଖକୁ ଡାକିଲି। ମୁଁ କହିଲି, "ଏଇଠି ଆରାମରେ ବସିଯାଅ, ତୁମର କିଛି ଅସୁବିଧା ହେବନି। ଏଇଟା ସାଇଡ୍ ଲୋୟାର ସିଟ୍।" କିଛି ନ କହି ଝିଅଟି ଚୁପଚାପ ବସିଗଲା। ପଚାରିଲି, "ତୁମେ କୋଉ କ୍ଲାସରେ ପଢୁଛ ଆଉ ଏକା ଯାଉଛ?" ଝିଅଟି ହସିଦେଲା। କହିଲା, "ମୁଁ ଏକା ନୁହଁ, ମୋ ପୁଅ ବି ସାଥିରେ ଯାଉଛି। ପୁଅକୁ ଆର ସିଟ୍ରେ ଶୋଇ ଦେଇଛି।" ଦେଖିଲି 6 ବର୍ଷର ପିଲାଟେ ସାଇଡ୍ ସିଟ୍ରେ ଶୋଇଛି। ପାଖରେ ଆଉ ଜଣେ ଯାତ୍ରୀ ବସିଥାନ୍ତି। ଆଶ୍ଚର୍ଯ୍ୟ ହୋଇ କହିଲି, "ଆରେ, ମୁଁ ତ ଭାବୁଥିଲି ତମେ ସ୍କୁଲରେ ପଢୁଛ।" ଝିଅଟି ସହିତ ଗପୁ ଗପୁ ଏ ଭିତରେ ମୁଁ କେତେବେଳେ ଶୋଇଯାଇଛି, ମୋର ବି ମନେ ନାହିଁ। ସକାଳୁ ଉଠି ଦେଖେ ତ ଟ୍ରେନଟି ଭୁବନେଶ୍ୱର ଷ୍ଟେସନରେ। ଆଉ କେବେ ବି ସେ ଝିଅ ସହ ଦେଖା ହେଇନି ସତ, କିନ୍ତୁ ମୁଁ ତାକୁ ଏବେ ବି ଭୁଲିନି। ଯେବେ ବି କୋଉ ସ୍କୁଲରେ ପଢିବା ଝିଅକୁ ଦେଖେ, ମନେ ପଡ଼ିଯାଏ ସେ ସ୍କୁଲ କାଲର ଚେହେରା।